ଓଡ଼ିଆ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାବରେ। କ'ଣ କ'ଣ? ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଅଛି? 12ଟି। ସେଗୁଡ଼ିକ କ'ଣ କ'ଣ? ଅ, ଆ, ହସେଇ, ଦିଗି, ହସ, ଦୁ, ରୁ, ଏ, ଐ, ଓ, ଔ। ଓଡ଼ିଆ ଭାଷାରେ ବ୍ୟଞ୍ଜନବର୍ଣ୍ଣ କେତୋଟି? 35ଟି। କ'ଣ କ'ଣ? କ, ଖ, ଗ, ଘ, ଙ, ଚ, ଛ, ଝ, ঞ, ଟ, ଠ, ଡ, ଢ, ଣ, ଟ, ଥ, ଦ, ନ, ପ, ଫ, ବ, ଭ, ମ, ଝ, ର, ଳ, ବ, ଦନ୍ତ, ହ, କ୍ଷ, ୟ। ଇଂରାଜୀରେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାବରେ। କ'ଣ କ'ଣ? ଭାଉଏଲ୍ସ, କନସୋନାଣ୍ଟ। ଇଂରାଜୀ ଭାଷାରେ ଭାଉଏଲ୍ସ କ'ଣ କ'ଣ? 5ଟି ଅଛି। କ'ଣ କ'ଣ? ଏ, ଇ, ଆଇ, ଓ, ୟୁ। ଇଂରାଜୀ ଭାଷାରେ କନସୋନାଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 21ଟି। କ'ଣ କ'ଣ? ବି, ସି, ଡି, ଏଫ୍, ଏଚ୍, ଜେ, କେ, ଏଲ୍, ଏମ୍, ଏନ୍, ପି, କ୍ୟୁ, ଆର୍, ଏସ୍, ଟି, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ୍। ଥ୍ୟାଙ୍କ ୟୁ।